ପଦକ୍ଷେପ ମାନଚାଷୀ ଅତିଥିଗଣଙ୍କ ସହ ଉପସ୍ଥିତ ମୋର ସମସ୍ତ ଆତ୍ମୀୟ ସ୍ୱଜନବୃନ୍ଦକୁ ଶରଦାବାଲିରୁ ହୃଦୟର ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ସହ ଜ୍ଞାନ ମନ୍ଦିରର ଏକ ସୂଚନାତ୍ମକ ବିବରଣୀ ପ୍ରଦାନ କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ଘୋଡ଼ାବଜାର ସରସ୍ୱତୀ ଜ୍ଞାନ ଶିଶୁ ମନ୍ଦିରର ପରିଚାଳନା ସମିତିଗଣ ଏକ ନିଷ୍ପତ୍ତି ନେଇ ଯୁକ୍ତ ଦୁଇ ବିଜ୍ଞାନ କଲେଜ ତା 6/6/2016 ଆରମ୍ଭ କରିଥିଲେ, ଯାହା ଭୁଦାନନଗର ପୁରୀରେ ବିଗତ 3 ବର୍ଷ ଧରି ଚାଲୁଅଛି। ଏହାର ଉଦ୍ଘାଟନ ପର୍ବ ପୁରୀର ପୂର୍ବତନ ବିଧାୟକ ମାନନୀୟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୂର୍ବ ଜିଲ୍ଲାପାଳ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ ଓ ଶିକ୍ଷକ ସମିତିର ପୂର୍ବ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ମାତ୍ର 6 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମ ବର୍ଷ ଚନ୍ଦନ, ଆଶୁତୋଷ, ପଙ୍କଜ, ଜଗନ୍ନାଥ, ଅମୀୟ ଓ ଜଣମାତ୍ର ଭଉଣୀ ଅର୍ପିତା ଏଥିରେ ନାମ ଲେଖାଇଥିଲେ। ଏହାପରେ ବିଦ୍ୟାରମ୍ଭ ଯଜ୍ଞ କରାଯାଇ ସେମାନଙ୍କର ଶିକ୍ଷାରମ୍ଭ କରାଯାଇଥିଲା। ବିଜ୍ଞାନ ଶିକ୍ଷାଦାନ ପାଇଁ ଉପଯୁକ୍ତ ଶ୍ରେଣୀ ସଜା ସହ ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଓ ଆଇଟି ଲ୍ୟାବ୍ର ସୁବ୍ୟବସ୍ଥା କରାଯାଇଛି। ପ୍ରୋଜେକ୍ଟର ମାଧ୍ୟମରେ ଆଜିର ଶିକ୍ଷାଦାନ ସହଜ ହୋଇପାରୁଛି। ପ୍ରତ୍ୟେକ ବର୍ଷ 5 ମାର୍ଚ୍ଚ 15 ତାରିଖରୁ 10ମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବାଦ କୋର୍ସ ଆରମ୍ଭ କରାଯାଇ ବିଜ୍ଞାନ ପାଠ୍ୟଶିକ୍ଷା ପ୍ରତି ଆଗ୍ରହ ସଂକମୋଚନ ପାଇଁ ବ୍ରିଜ୍ କୋର୍ସ ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି। ଯୁକ୍ତ 2 କାଉନସିଲ୍ର ଗାଇଡ଼ଲାଇନ୍ ଅନୁଯାୟୀ ସିଲେବସ୍ ପ୍ରସ୍ତୁତ କରାଯାଇ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକମାନଙ୍କ ଦ୍ୱାରା ଶିକ୍ଷାଦାନ କରାଯାଉଛି। ପ୍ରତ୍ୟେକ ଡାଉଟ୍ କ୍ଲିୟର୍ କ୍ଲାସ୍ ସହ ଇଭିନିଂରେ ମଧ୍ୟ ନିଃଶୁଳ୍କ କୋଚିଂର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ଲାଇବ୍ରେରୀ ମାଧ୍ୟମରେ ସମସ୍ତ ପୁସ୍ତକ ଯୋଗାଇ ଦିଆଯାଉଛି ଏବଂ ତତ୍ସହିତ ଆବଶ୍ୟକ ସହଯୋଗୀ ପୁସ୍ତକ ପତ୍ରପତ୍ରିକା ମଧ୍ୟ ଯଥେଷ୍ଟ ପରିମାଣରେ ଉପଲବ୍ଧ। ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବା ପାଇଁ କଲେଜ ତରଫରୁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁକ୍ତ 2 ବିଜ୍ଞାନ ବିଭାଗ 7:30 ପ୍ରାର୍ଥନାର କଳଂସରେ ଆରମ୍ଭ ହୋଇ ଅପରାହ୍ନ 2 ବନ୍ଦେ ମାତରମରେ ଶେଷ ହେଉଛି ଏବଂ ସନ୍ଧ୍ୟା 5:30-7:30 ଯାଏ ସ୍ୱତନ୍ତ୍ର କୋଚିଂ କ୍ଲାସ୍ ଘୋଡ଼ାବଜାର ପରିସରରେ କରାଯାଇଛି। ଯୁକ୍ତ 2 କାଉନସିଲ୍ ବ୍ୟବସ୍ଥା ଅନୁସାରେ ଏବଂ ଶିକ୍ଷା ବିକାଶ ସମିତି ନିର୍ଦ୍ଦେଶରେ ୱିକ୍ଲି ଏକ୍ଜାମ୍, ୟୁନିଟ୍ ଟେଷ୍ଟ, ହାଫ୍ ଇୟର୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍, ପ୍ରି ଟେଷ୍ଟ, ପ୍ରି ବୋର୍ଡ଼ ଇତ୍ୟାଦି ପ୍ରଚଳିତ ହେଉଛି। ବୋର୍ଡ଼ ପରୀକ୍ଷା ପାଇଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକର ପ୍ରାକ୍ଟିସ୍ କରାଯାଉଛି ଏବଂ କାଉନସିଲିଂ ମଧ୍ୟ କରାଯାଉଛି। ଆବଶ୍ୟକ ଅନୁଯାୟୀ ଅଭିଭାବକମାନଙ୍କୁ ଡକାଇ ସାମୂହିକ ବୈଠକ ଓ ବ୍ୟକ୍ତିଗତ ପରାମର୍ଶ କାର୍ଯ୍ୟକ୍ରମ ନିରନ୍ତର କରାଯାଇ ଛାତ୍ରଛାତ୍ରୀମାନଙ୍କର ପ୍ରଗତିକୁ ତ୍ୱରାନ୍ୱିତ କରାଯାଉଛି। ସିସି କ୍ୟାମେରା ମାଧ୍ୟମରେ ନିରନ୍ତର ନିରୀକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। 2016 ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଯୁକ୍ତ 2 ବିଜ୍ଞାନ ବିଭାଗ ମାଧ୍ୟମିକ ବିଦ୍ୟାଳୟରେ ଏହା 4ର୍ଥ ବର୍ଷ ଏବଂ 2 ବ୍ୟାଚ୍ ପରୀକ୍ଷା ଦେଇଛନ୍ତି। ପ୍ରଥମ ବର୍ଷରେ 6 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 2 ଜଣ ପ୍ରଥମ ଶ୍ରେଣୀରେ ଏବଂ 4 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ 100% ଫଳ ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ବର୍ଷରେ 23 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ପ୍ରଥମ ଶ୍ରେଣୀରେ, 11 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 6 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଫଳାଫଳ 100% ହୋଇଥିଲା। ଏମାନଙ୍କ ମଧ୍ୟରୁ ଶ୍ରୀମାନ ଦିବ୍ୟାଂଶୁ ମହାପାତ୍ର ଶତକଡ଼ା 85.33% ନମ୍ବର ରଖି ପୁରୀ ଟାଉନରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଗତ 10 ସରକାରଙ୍କ ତରଫରୁ ଲ୍ୟାପଟପ୍ ଯୋଜନାରେ ଆମ ବିଦ୍ୟାଳୟର 4 ଜଣ ଛାତ୍ରଛାତ୍ରୀ ଯଥା ଦିବ୍ୟାଂଶୁ ମହାପାତ୍ର, ଧରିତ୍ରୀ ପ୍ରିୟଦର୍ଶିନୀ, ରୋନିତ ମିଶ୍ର ଓ ଅନନ୍ତ ହେମ୍ରମ ଲ୍ୟାପଟପ୍ ପାଇ ଆମକୁ ଗର୍ବିତ କରିଛନ୍ତି। ଚଳିତ ବର୍ଷ 48 ଜଣ ଛାତ୍ରଛାତ୍ରୀ ଆଗାମୀ 3 ମାର୍ଚ୍ଚ ହେବାଥିବା ଯୁକ୍ତ 2 କାଉନସେଲିଂ ବୋର୍ଡ଼ ପରୀକ୍ଷା ଦେବେ। ଶିକ୍ଷାର ଅଭିନ୍ନ ଅଂଶ ହେଉଛି ଗୋଟିଏ ଷ୍ଟଡି ଟୁର୍। ଏହାର ଏକ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ନିମନ୍ତେ ଛାତ୍ରଛାତ୍ରୀମାନେ ବଟାନି ଡିପାର୍ଟମେଣ୍ଟ ତରଫରୁ ଭୁବନେଶ୍ୱରରେ ଅବସ୍ଥିତ ବଟାନିକାଲ୍ ଗାର୍ଡେନ୍ ପରିଦର୍ଶନରେ ଯାଇଥିଲେ। ବିଜ୍ଞାନ ଛାତ୍ର ପାଇଁ ସାଇନ୍ସ ଏକ୍ଜିବିସନ୍ ନିହାତି ଅପରିହାର୍ଯ୍ୟ। ବାର୍ଷିକ ବିଜ୍ଞାନ ମେଳାରେ ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଦ୍ୟାଳୟଠାରୁ ଆରମ୍ଭ କରି ବିଭାଗ, ପ୍ରାନ୍ତ ଓ ସର୍ବୋପରି ଅଖିଳ ଭାରତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଫିଜିକାଲ୍ ଫିଟନେସ୍ ପାଇଁ ସେମାନଙ୍କର ଆନୁଆଲ୍ ସ୍ପୋର୍ଟ
ସମସ୍ତ ବିଦ୍ୟାରମ୍ଭ ଯଜ୍ଞ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଥିଲା। ମେ ମାସରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ଫଳାଫଳକୁ ନେଇ ମେଧାବୀ ଅଭିନନ୍ଦନ ଏବଂ ଶ୍ରେଷ୍ଠ ଛାତ୍ରଛାତ୍ରୀ ରୂପେ ଦିବ୍ୟାଂଶୁ ମହାପାତ୍ର ଓ ଧରିତ୍ରୀ ପ୍ରିୟଦର୍ଶିନୀଙ୍କୁ ତଳଶ୍ରେଣୀର ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଜୁନ୍ ମାସରେ ନାମଲେଖା ପରେ ଜୁଲାଇ ମାସରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ବିଦ୍ୟାରମ୍ଭ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଆନ୍ତର୍ଜାତିକ ଯୋଗ ଦିବସରେ ଯୁକ୍ତ 2 ବିଜ୍ଞାନ ବିଭାଗର ଯୋଗ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଗୁରୁ ପୂର୍ଣ୍ଣିମା ଅବସରରେ ବ୍ୟାସଦେବ ଜୟନ୍ତୀ ପାଳନ କରାଯାଇଥିଲା। ରକ୍ଷାବନ୍ଧନ ଉତ୍ସବ ମାରୁତିନଗର କଲ୍ୟାଣ ମଣ୍ଡପରେ ପାଳନ କରାଯାଇଥିଲା, ଯାହା ସେଠାକାର ବାସିନ୍ଦାମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଥିଲା। ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଙ୍କ ପୂଜା ସହ ଗୋ ସମ୍ବର୍ଦ୍ଧନା ଓ ଗୋମାତା ପୂଜନ ମଧ୍ୟ କରାଯାଇଥିଲା। ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ ସହ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାଗବତ ପଠନ କରାଯାଇଥିଲା। ସେପ୍ଟେମ୍ବର ମାସରେ ଗଣେଶ ପୂଜା ଓ ଗୁରୁ ଦିବସ ପାଳନ କରାଯାଇ ଦିବସର ତାତ୍ପର୍ଯ୍ୟ ପ୍ରୋଜେକ୍ଟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସେମାନଙ୍କ ଜୀବନୀର ଦୃଷ୍ଟାନ୍ତ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ଏସେ, କୁଇଜ୍ କମ୍ପିଟିସନ୍ କରାଯାଇ ପୁରସ୍କାର ସହ ଉତ୍ସାହିତ କରାଯାଉଛି। ଚଳିତ ବର୍ଷ ବକ୍ତୃତା ପ୍ରତିଯୋଗିତାରେ ବକ୍ତୃତାରେ ଦ୍ୱିତୀୟ ବର୍ଷ ଛାତ୍ରୀ ଦୀତି ପ୍ରଜ୍ଞା ଦାସ ପ୍ରଥମ, ପ୍ରଥମ ବର୍ଷର ଛାତ୍ର ରାଜଦେବନା ଦ୍ୱିତୀୟ ଓ ପ୍ରଥମ ବର୍ଷର ଛାତ୍ର ସୌମ୍ୟରଞ୍ଜନ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି କୁଇଜ୍ରେ ରାଜଦେବନା ପ୍ରଥମ, ପ୍ରଶାନ୍ତ ପ୍ରଧାନ ଦ୍ୱିତୀୟ, ସୌମ୍ୟରଞ୍ଜନ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏସରେ ରାଜଦେବନା ପ୍ରଥମ, ସୌମ୍ୟରଞ୍ଜନ ମିଶ୍ର ଦ୍ୱିତୀୟ ଓ ଦ୍ୱିତୀୟ ବର୍ଷର ଛାତ୍ରୀ ମନୀଷା ଲାଲା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ନଭେମ୍ବର 15 ବିଦ୍ୟାର୍ଥୀ ଦିବସ ପାଳନ ଅବସରରେ ଅବଦୁଲ କଲାମଙ୍କ ମହାକାଶ ସମ୍ପର୍କିତ ଭିଡ଼ିଓ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରାଯାଇ ମହାକାଶ ସମ୍ପର୍କିତ ଜ୍ଞାନ ପ୍ରଦାନ କରାଯାଇଥିଲା। କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ପୂଜା କରାଯାଇ ତାହାର ଆୟୁର୍ବେଦୀୟ ଗୁଣ ବିଷୟରେ ଆଲୋଚନା କରାଯାଇଥିଲା। ଗତ 10 ଗୀତା ଜୟନ୍ତୀ ଅବସରରେ ସମଗ୍ର 18 ଅଧ୍ୟାୟ ଆବୃତ୍ତି ଓ ଆହୁତି କରାଯାଇ ଗୀତାର ମହତ୍ତ୍ୱ ବୁଝାଇ ଦିଆଯାଇଥିଲା। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ମଧ୍ୟ ଏଠାରେ ବିଧିବଦ୍ଧ ଭାବରେ ପାଳନ କରାଯାଉଛି। ବିବେକାନନ୍ଦ ଜୟନ୍ତୀ, ବୀର ସୁରେନ୍ଦ୍ର ସା ଜୟନ୍ତୀ ଓ ନେତାଜୀ ଜୟନ୍ତୀ ପରି ଅନେକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଟେଷ୍ଟ ଏକ୍ଜାମ୍ ପରେ ବିଧିବଦ୍ଧ ଭାବେ ଦ୍ୱିତୀୟ ବର୍ଷ ଭାଇ ଭଉଣୀମାନଙ୍କର ଆଶୀର୍ବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହିସବୁର ତାତ୍ପର୍ଯ୍ୟ ଯୁକ୍ତ 2 ବିଜ୍ଞାନ ବିଭାଗରେ କେବଳ ଶିକ୍ଷା ନୁହେଁ, ଗୁଣାତ୍ମକ ଶିକ୍ଷା ସହ ସଂସ୍କାର ପର୍ବ ମଧ୍ୟ ପାଳନ କରାଯାଉଛି, ଯାହା 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଥିଲା।